ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହାନାମର ଧନ୍ୟବାଦ ହଉ। କାରଣ ପୁନର୍ବାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପ୍ରେମ କରି ଅନୁଗ୍ରହ ଦୟାକରି ଆଜି ଏହି ନୂତନ ଦିବସ ଦେଖାଇଅଛନ୍ତି। ତାଙ୍କର ସେହି ଗୌରବ, ତାଙ୍କର ସେହି ମହିମା କରିବା ନିମନ୍ତେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। ଆସନ୍ତୁ ଆଜି ଆମେ ଆଲୋଚନା କରିବା ବା ଆଜିର ଚିନ୍ତାର ବିଷୟ ହେଉଛି ପ୍ରିୟ ପ୍ରଭୁଙ୍କର ଲୋକମାନେ, ହୁ ଇଜ୍ ଦ ହୋଲି ସ୍ପିରିଟ୍, ପବିତ୍ର ଆତ୍ମା କିଏ ଅଟନ୍ତି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ପବିତ୍ର ଆତ୍ମା ଯିଏକି ତ୍ରିତ୍ବ ଈଶ୍ୱରଙ୍କ ମଧ୍ୟରୁ ଜଣେ ଈଶ୍ୱର ସେ ଅଟନ୍ତି। ପିତା ଈଶ୍ୱର ଅଟନ୍ତି, ଯୋହନ ତାର 6:27 ପଦରେ ଲେଖା ଅଛି। ପୁତ୍ର ଈଶ୍ୱର ଅଟନ୍ତି, ଏବ୍ରୀ ତାର 1:8 ପଦରେ ଲେଖା ଅଛି। ଏବଂ ପବିତ୍ର ଆତ୍ମା ମଧ୍ୟ ଈଶ୍ୱର ଅଟନ୍ତି, ପ୍ରେରିତ ତାର 5:3-4 ପଦ ମଧ୍ୟରେ ତାହା ଲେଖାଯାଇଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଆମେ ଦେଖୁଥିବା ଆଜି। ଆଉ ପବିତ୍ର ଆତ୍ମା କେମିତି ସେ କାର୍ଯ୍ୟ କରନ୍ତି ବିଶ୍ୱାସୀମାନଙ୍କ ଜୀବନରେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେମାନେ ଜାଣିବା ଅତି ଆବଶ୍ୟକତା ତାହା ରହିଅଛି। ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବିଶ୍ୱାସୀମାନଙ୍କର ଜୀବନରେ ବା ପବିତ୍ର ଆତ୍ମା ଆମମାନଙ୍କର ଜୀବନରେ ସେ କ'ଣ କରନ୍ତି, ପରିଚାଳନା କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ମୁଁ ଗୋଟିଏ ବିଷୟ କହିବାକୁ ଯିବି ଯେ ପବିତ୍ର ଆତ୍ମା ହେଉଛନ୍ତି ଆମମାନଙ୍କର ସେ ଚାଳକ ଅଟନ୍ତି, ଆମମାନଙ୍କର ସେ ପାଳକ ଅଟନ୍ତି। ଆମମାନଙ୍କର ତତ୍ତ୍ୱବୋଧନ ନେବା ପରମେଶ୍ୱର ପବିତ୍ର ଆତ୍ମାଙ୍କୁ ବା ଈଶ୍ୱରଙ୍କୁ ଆମେମାନେ ପାଇଅଛୁ। ମୁଁ କହିବି ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବିଶ୍ୱାସୀମାନଙ୍କର ଜୀବନରେ କ'ଣ ସବୁ ଅଟେ, ଆମେ ଆଲୋଚନା କରୁଥିବା। ପ୍ରଥମ ବିଷୟ ହେଲା, ପବିତ୍ର ଆତ୍ମା ବିଶ୍ୱାସୀମାନଙ୍କର ଜୀବନରେ ସେ ପଥ ଦେଖାଇଥାଏ ବା ପବିତ୍ର ଆତ୍ମା ସେ ସତ୍ୟ ମାର୍ଗରେ ପରିଚାଳନା କରନ୍ତି। ଯୋହନ ତାର 16:13 ଏବଂ 14 ପଦରେ ଏମିତି ଲେଖା ଅଛି। କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇବେ, ତୁମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ। କାରଣ ସେ ଆପଣଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ ସେହି ସବୁ କହିବେ, ପୁଣି ଆଗାମୀ ବିଷୟ ସବୁ ତୁମମାନଙ୍କୁ ଜଣାଇବେ। ସେ ମୋତେ ଗୌରବାନ୍ୱିତ କରିବେ, କାରଣ ସେ ମୋ ବିଷୟ ଘେନି ତୁମମାନଙ୍କୁ ଜଣାଇବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଆମେ ଦେଖୁଛୁ ଯେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବିଶ୍ୱାସୀମାନଙ୍କର ଜୀବନରେ ସେ କ'ଣ କରିବ, ସତ୍ୟ ପଥରେ କଡ଼ାଇକି ନେବ। ଏଠାରେ ଆମେ ଦେଖିପାରୁଛୁ ଯେ କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇବେ, ତୁମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ। ପ୍ରଥମ ବିଷୟ ହେଲା, ପ୍ରିୟ ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବିଶ୍ୱାସୀମାନଙ୍କର ଜୀବନରେ ଯେ ସେ ଆମମାନଙ୍କୁ ପଥ ଦେଖାନ୍ତି ଏବଂ ଆମମାନଙ୍କୁ ସେ ସତ୍ୟ ପଥରେ କଡ଼ାଇ ନେବା ପରମେଶ୍ୱର। ଦ୍ୱିତୀୟ ବିଷୟ, ପରମେଶ୍ୱରଙ୍କର କାର୍ଯ୍ୟ ବିଶ୍ୱାସୀମାନଙ୍କର ଜୀବନରେ ବା ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବିଶ୍ୱାସୀମାନଙ୍କର ଜୀବନରେ ଯେ ପବିତ୍ର ଆତ୍ମା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗୌରବାନ୍ୱିତ ବା ମହିମା କରିବାରେ ପବିତ୍ର ଆତ୍ମା ଆମମାନଙ୍କ ଜୀବନରେ ସାହାଯ୍ୟ କରିଥାଏ। ସେହି ପଦରେ ହିଁ ତାହା ମଧ୍ୟ ଲେଖା ଅଛି। ଯୋହନ ତାର 16:13 ଏବଂ 14 ପଦରେ ତାହା ଲେଖା ଅଛି ଯେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବିଶ୍ୱାସୀମାନଙ୍କ ଜୀବନରେ ସେ ପରମେଶ୍ୱରଙ୍କୁ ଗୌରବ କରିବ ବା ସେ ଆମମାନଙ୍କୁ ସାହାଯ୍ୟ କରିବ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନାମକୁ ଗୌରବ କରିବା ନିମନ୍ତେ ବା ମହିମା କରିବା ନିମନ୍ତେ। ତୃତୀୟ ନମ୍ବର ବିଷୟ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବିଶ୍ୱାସୀମାନଙ୍କର ଜୀବନରେ ସେ ଈଶ୍ୱରଙ୍କର ରବକୁ ବା ଈଶ୍ୱରଙ୍କର ଆବାଜକୁ ଶୁଣିବା ନିମନ୍ତେ ପବିତ୍ର ଆତ୍ମା ଆମମାନଙ୍କ ଜୀବନରେ ସେ କାର୍ଯ୍ୟ କରିଥାଏ। ତାହା ମଧ୍ୟ ଯୋହନ ତାର 16
13 ଏବଂ 14 ପଦରେ ତାହା ଲେଖା ଅଛି। ଏବଂ 4th ନମ୍ବର ବିଷୟ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବିଶ୍ୱାସୀମାନଙ୍କ ଜୀବନରେ ଯେ ସେ କ'ଣ କରେ ନା ଆଉ ସେ କ'ଣ ପାପକୁ ସେ ଆଉ ପ୍ରକାଶ କରିଦେବ, ତାହା ହେଉଛି ପବିତ୍ର ଆତ୍ମାଙ୍କର କାର୍ଯ୍ୟ, ଯେଉଁଟାକି ଜହନ ତାର 16:8 ପଦ ଲେଖା। ସେ ଆସି ପାପ, ଧାର୍ମିକତା ଓ ବିଚାର ବିଷୟରେ ଜଗତକୁ ପ୍ରମାଣ ଦେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମାଙ୍କର କାର୍ଯ୍ୟ ସେ କ'ଣ କରିବ? ପାପ, ଗୁପ୍ତ ପାପ ସବୁକୁ ସେ କ'ଣ କରିବ? ସେ ପ୍ରକାଶ କରିଦେବ। ତାହା ହେଉଛି ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବିଶ୍ୱାସୀମାନଙ୍କ ଜୀବନରେ। ଏବଂ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବିଶ୍ୱାସୀମାନଙ୍କର ଜୀବନରେ ହେଉଛି, ସେ କ'ଣ କରିବ ନା ଆମମାନଙ୍କୁ ପ୍ରାର୍ଥନା ସେ ଶିଖାଇବ। ପ୍ରାର୍ଥନା ଆମେ କେମିତି କରିବାକୁ ପଡ଼ିବ ପରମେଶ୍ୱରଙ୍କ ଠାରେ, ତାହା ସେ ଆମକୁ ଜଣାଇବ। ତାହା ହେଉଛି ରୋମିଓ ତାର 8:26 ଏବଂ 27ରେ ଲେଖା ଅଛି ଯେ ପବିତ୍ର ଆତ୍ମା ଆମକୁ ପ୍ରାର୍ଥନା କରିବାରେ ଆମକୁ ସେ ଶିକ୍ଷା ଦିଅନ୍ତି ବା ସେ ଆମକୁ ଜଣାନ୍ତି। ଏବଂ ନେକ୍ସଟ ନମ୍ବର ପଏଣ୍ଟ ହେଉଛି ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବିଶ୍ୱାସୀମାନଙ୍କ ଜୀବନରେ। ପବିତ୍ର ଆତ୍ମା ଆମମାନଙ୍କୁ ଶକ୍ତିଯୁକ୍ତ କରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଏହି ଜଗତରେ। ପ୍ରେରିତ ତାର 1:8 ପଦରେ ଲେଖା ଅଛି। ଏବଂ ନେକ୍ସଟ ନମ୍ବର ପଏଣ୍ଟ, ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବିଶ୍ୱାସୀମାନଙ୍କ ଜୀବନରେ ବା ଆମମାନଙ୍କର ଜୀବନରେ ଯେ ଖ୍ରୀଷ୍ଟଙ୍କ ପରି ପ୍ରେମ କରିବା ନିମନ୍ତେ ପବିତ୍ର ଆତ୍ମା ଆମକୁ ଶିଖାଏ। କାରଣ ବାକ୍ୟରେ ଲେଖା ଅଛି, ତାହା ହେଉଛି ଗାଲାତୀୟ 5:22 ପଦରେ ଲେଖା ଅଛି, ଆତ୍ମାଙ୍କର ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା ଇତ୍ୟାଦି ସବୁ ରହିଅଛି। କିନ୍ତୁ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବିଶ୍ୱାସୀମାନଙ୍କର ଜୀବନରେ ବା ଆମ୍ଭମାନଙ୍କର ଜୀବନରେ ସେ କ'ଣ କରେ? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପରି ପ୍ରେମ କରିବା ନିମନ୍ତେ ଆମକୁ ପବିତ୍ର ଆତ୍ମା ସାହାଯ୍ୟ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା କହିକି ଆପଣମାନଙ୍କୁ ମୁଁ ଉତ୍ସାହ ବା ଆପଣମାନଙ୍କର ଜୀବନରେ ମୁଁ ଆଧ୍ୟାତ୍ମିକ ଅଭିବୃଦ୍ଧି ଆଣିବା ପାଇଁ ଚାହେଁ ଯେ ଏଇ ଯେଉଁ ପରମେଶ୍ୱରଙ୍କର ପବିତ୍ର ଆତ୍ମାଙ୍କର ପରିଚାଳନା ଆମମାନଙ୍କର ଜୀବନରେ ଅତି ଆବଶ୍ୟକତା ରହିଛି। କାରଣ ସେ ପ୍ରଭୁମାନଙ୍କର ପ୍ରଭୁ ଆଉ ରାଜାମାନଙ୍କର ରାଜା, ଆମମାନଙ୍କର ଜୀବନର ସେ ପରିଚାଳକ ହେବା ପାଇଁ ବୋଲିକି ଚାହୁଁଅଛନ୍ତି। ପବିତ୍ର ଆତ୍ମା କେତେବେଳେ ସେ କାର୍ଯ୍ୟ କରିବେ? କେତେବେଳେ ସେ ଆମମାନଙ୍କର ଜୀବନରେ କାର୍ଯ୍ୟ କରିବେ? ମାନେ ଯେଉଁ ମୁହୂର୍ତ୍ତରେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ବିଶ୍ୱାସ ବା ଗ୍ରହଣ କରିବା, ସେଇ ମୁହୂର୍ତ୍ତରେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ଆତ୍ମାଙ୍କ ଦ୍ୱାରା ସେ ଆମକୁ କାର୍ଯ୍ୟ କରିବେ। ସେ ମୁହୂର୍ତ୍ତରେ ବିଶ୍ୱାସ କରିଲା ପରେ ପରେ ପବିତ୍ର ଆତ୍ମା ଆସିକି ଆମ ଅନ୍ତରରେ ବାସ କରିବ। ତାପରେ ଆଉ ପବିତ୍ର ଆତ୍ମା କାର୍ଯ୍ୟ ସେ କରିବା ଆରମ୍ଭ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମେ ନିଜ ଇଚ୍ଛାରେ, ନିଜ ଜ୍ଞାନରେ, ନିଜ ବିବେଚନାରେ ଯଦି ଆମେ ଚାଲୁଅଛୁ, ତ ଆସନ୍ତୁ ତାହେଲେ ପରମେଶ୍ୱରଙ୍କର ଉପସ୍ଥିତିରେ ବା ପରମେଶ୍ୱରଙ୍କର ଏଇ ଯେଉଁ ଗାଇଡ଼ରେ, ପରମେଶ୍ୱରଙ୍କର ଏଇ ଯେଉଁ ପରିଚାଳନାରେ ଆମେ ଚାଲିବା। ତାହେଲେ ଆମର ଜୀବନରେ ଆମେ ସଫଳତା ଦେଖିପାରିବା ଏବଂ ପରମେଶ୍ୱରଙ୍କର ଗୌରବ ମଧ୍ୟ ଆମେ କରିପାରିବା। ପ୍ରଭୁ ଏହି କଥିତ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।